ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ବିଷୟରେ ଆଲୋଚନା କରିବା। ମୁଁ ତୁମକୁ ପରେ କଲ୍ କରିବି। ଆଇ ୱିଲ୍ କଲ୍ ୟୁ ଲ୍ୟାଟର୍। ଆଇ ୱିଲ୍ କଲ୍ ୟୁ ଲ୍ୟାଟର୍। ଏଠାରେ ତୁମର ବ୍ୟାଗ୍ ଅଛି। ହିଅର୍ ଇଜ୍ ୟୋର୍ ବ୍ୟାଗ୍। ହିଅର୍ ଇଜ୍ ୟୋର୍ ବ୍ୟାଗ୍। ମୋ ପାଖରେ ପ୍ରମାଣ ଅଛି। ଆଇ ହାଭ୍ ଏଭିଡେନ୍ସ। ଆଇ ହାଭ୍ ଏଭିଡେନ୍ସ। ସେ ବହୁତ ଶୀଘ୍ର ଖାଏ। ହି ଇଟ୍ସ ଟୁ ଫାଷ୍ଟ। ହି ଇଟ୍ସ ଟୁ ଫାଷ୍ଟ। କେହି ଏହା ଜାଣିନଥିଲେ। ନୋ ୱାନ୍ ନ୍ୟୁ ଇଟ୍। ନୋ ୱାନ୍ ନ୍ୟୁ ଇଟ୍। ତାହା ମୋର। ଦ୍ୟାଟ୍ ଇଜ୍ ମାଇନ୍। ଦ୍ୟାଟ୍ ଇଜ୍ ମାଇନ୍। କିଛି ବଦଳି ନାହିଁ। ନଥିଙ୍ଗ ଚେଞ୍ଜଡ୍। ନଥିଙ୍ଗ ଚେଞ୍ଜଡ୍। ଏହା ନୂଆ ଅଟେ। ଦିସ୍ ଇଜ୍ ନ୍ୟୁ। ଦିସ୍ ଇଜ୍ ନ୍ୟୁ। ମୋର ଗୋଟିଏ ଝିଅ ଅଛି। ଆଇ ହାଭ୍ ଏ ଡଟର୍। ଆଇ ହାଭ୍ ଏ ଡଟର୍। ମୋତେ ଯିବାକୁ ଦିଅ। ଲେଟ୍ ମି ଗୋ। ଲେଟ୍ ମି ଗୋ। ମୁଁ କ୍ରୀଡ଼ାରେ ଦୁର୍ବଳ। ଆଇ ଆମ୍ ବ୍ୟାଡ୍ ଆଟ୍ ସ୍ପୋର୍ଟସ୍। ଆଇ ଆମ୍ ବ୍ୟାଡ୍ ଆଟ୍ ସ୍ପୋର୍ଟସ୍। ତୁମେ ପଢ଼ିପାରିବ କି? କ୍ୟାନ୍ ୟୁ ରିଡ୍? କ୍ୟାନ୍ ୟୁ ରିଡ୍? ଏହାକୁ ବ୍ୟବହାର କର। ୟୁଜ୍ ଦିସ୍। ୟୁଜ୍ ଦିସ୍। ତୁମେ କହିପାର। ୟୁ ମେ ସ୍ପିକ୍। ୟୁ ମେ ସ୍ପିକ୍। ମୁଁ ପଢ଼ିପାରେ। ଆଇ କ୍ୟାନ୍ ରିଡ୍। ଆଇ କ୍ୟାନ୍ ରିଡ୍। ସେ ବହୁତ ଅସୁସ୍ଥ ଅଛି। ହି ଇଜ୍ ଭେରି ସିକ୍। ହି ଇଜ୍ ଭେରି ସିକ୍। ମୋତେ ତଲୱାର ଦିଅ। ଗିଭ୍ ମି ଦ ସୋର୍ଡ। ଗିଭ୍ ମି ଦ ସୋର୍ଡ। ମୋତେ ଛାଡ଼ିଦିଅ। ଲିଭ୍ ମି। ଲିଭ୍ ମି। ଜନ୍ ରାଗିଗଲା। ଜନ୍ ଗଟ୍ ଆଙ୍ଗ୍ରି। ଜନ୍ ଗଟ୍ ଆଙ୍ଗ୍ରି। କିଏ ଖାଇଲା? ହୁ ଏଟ୍? ହୁ ଏଟ୍? ତୁମ ପାଖରେ ସମୟ ଅଛି କି? ଡୁ ୟୁ ହାଭ୍ ଟାଇମ୍? ଡୁ ୟୁ ହାଭ୍ ଟାଇମ୍? ତୁମେ ଜଣେ ଡାକ୍ତର କି? ଆର୍ ୟୁ ଏ ଡକ୍ଟର? ଆର୍ ୟୁ ଏ ଡକ୍ଟର? ମୁଁ କାନ୍ଦେ ନାହିଁ। ଆଇ ଡୋଣ୍ଟ କ୍ରାଏ। ଆଇ ଡୋଣ୍ଟ କ୍ରାଏ। ମୁଁ ତାକୁ ପସନ୍ଦ କରେ। ଆଇ ଲାଇକ୍ ହିମ୍। ଆଇ ଲାଇକ୍ ହିମ୍। ମୋତେ ଶୋଷ ନାହିଁ। ଆଇ ଆମ୍ ନଟ୍ ଥାର୍ଷ୍ଟି। ଆଇ ଆମ୍ ନଟ୍ ଥାର୍ଷ୍ଟି। ମୋତେ ଚା ଭଲ ଲାଗେ। ଆଇ ଲାଇକ୍ ଟି। ଆଇ ଲାଇକ୍ ଟି। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଇଟ୍ ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ। ଇଟ୍ ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ। ମୁଁ ଫେରି ଆସିଲି। ଆଇ କେମ୍ ବ୍ୟାକ୍। ଆଇ କେମ୍ ବ୍ୟାକ୍। ସମସ୍ତେ ଏହାକୁ ଦେଖିଥିଲେ। ଏଭ୍ରିୱାନ୍ ସ ଇଟ୍। ଏଭ୍ରିୱାନ୍ ସ ଇଟ୍। ମୁଁ ଶୀଘ୍ର ତମକୁ ଦେଖା କରିବି। ଆଇ ୱିଲ୍ କ୍ୟାଚ୍ ୟୁ ସୁନ୍। ଆଇ ୱିଲ୍ କ୍ୟାଚ୍ ୟୁ ସୁନ୍। ଆମେ ଉଭୟ ପରସ୍ପରକୁ ପସନ୍ଦ କରୁଛୁ। ୱି ବୋଥ୍ ଲାଇକ୍ ଇଚ୍ ଅଦର୍। ୱି ବୋଥ୍ ଲାଇକ୍ ଇଚ୍ ଅଦର୍। ତୁମର ସମସ୍ୟା କ'ଣ? ହ୍ୱାଟ୍ ଇଜ୍ ୟୋର୍ ପ୍ରୋବ୍ଲେମ୍? ହ୍ୱାଟ୍ ଇଜ୍ ୟୋର୍ ପ୍ରୋବ୍ଲେମ୍? କ'ଣ ଚାଲିଛି? ହ୍ୱାଟ୍ ଇଜ୍ ଗୋଇଂ ଅନ୍? ହ୍ୱାଟ୍ ଇଜ୍ ଗୋଇଂ ଅନ୍? ତୁମେ ଆମ ସହିତ ଯୋଗ ଦେବ କି? ଆର୍ ୟୁ ଜଏନିଂ ଅସ୍? ଆର୍ ୟୁ ଜଏନିଂ ଅସ୍? ତୁମେ ମୋ କହିବାର ଅର୍ଥ ବୁଝିଲ କି? ଡିଡ୍ ୟୁ ଗେଟ୍ ମାଇ ପଏଣ୍ଟ? ଡିଡ୍ ୟୁ ଗେଟ୍ ମାଇ ପଏଣ୍ଟ? ତୁମେ ମୋ ପାଖରୁ କ'ଣ ଚାହୁଁଛ? ହ୍ୱାଟ୍ ଡୁ ୟୁ ୱାଣ୍ଟ ଫ୍ରମ୍ ମି? ହ୍ୱାଟ୍ ଡୁ ୟୁ ୱାଣ୍ଟ ଫ୍ରମ୍ ମି? ସବୁ ଠିକ୍ ଅଛି। ଏଭ୍ରିଥିଙ୍ଗ ଇଜ୍ ଫାଇନ୍। ଏଭ୍ରିଥିଙ୍ଗ ଇଜ୍ ଫାଇନ୍। ତୁମେ ଇଂରାଜୀ କହୁଛ କି? ଡୁ ୟୁ ସ୍ପିକ୍ ଇଂଲିଶ? ଡୁ ୟୁ ସ୍ପିକ୍ ଇଂଲିଶ? ଲାଇଟ୍ ଅନ୍ କର। ସୁଇଚ୍ ଅନ୍ ଦ ଲାଇଟ୍। ସୁଇଚ୍ ଅନ୍ ଦ ଲାଇଟ୍। ବୁଝିବାକୁ ଚେଷ୍ଟା କର। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତୁମେ କ'ଣ ଭାବୁଛ? ହ୍ୱାଟ୍ ଡୁ ୟୁ ଥିଙ୍କ? ହ୍ୱାଟ୍ ଡୁ ୟୁ ଥିଙ୍କ?
ଆମ୍ଭେମାନେ ପାଦରେ ଯିବା ଉଚିତ। वी शुड गो ऑन फुट। वी शुड गो ऑन फुट। ତୁମର ପ୍ରତିଶ୍ରୁତି ଭଙ୍ଗ କର ନାହିଁ। ଡୋଣ୍ଟ ବ୍ରେକ୍ ୟୁର ପ୍ରମିଜ୍। ଡୋଣ୍ଟ ବ୍ରେକ୍ ୟୁର ପ୍ରମିଜ୍। ସବୁ କିଛିର ଏକ ସୀମା ଅଛି। ଏଭ୍ରିଥିଙ୍ଗ ହାଜ୍ ଏ ଲିମିଟ୍। ଏଭ୍ରିଥିଙ୍ଗ ହାଜ୍ ଏ ଲିମିଟ୍। ଆମେ ତମର ସାହାଯ୍ୟ ଚାହୁଁଛୁ। वी नीड योर हेल्प। वी नीड योर हेल्प। ତାକୁ ଏହି କାମ କରିବାକୁ ଦିଅ। ଲେଟ୍ ହିମ୍ ଡୁ ଦିସ୍ ୱାର୍କ। ଲେଟ୍ ହିମ୍ ଡୁ ଦିସ୍ ୱାର୍କ। କିଛି ଖାଇବାକୁ ଆଣ। ଗେଟ୍ ସମଥିଙ୍ଗ ଟୁ ଇଟ୍। ଗେଟ୍ ସମଥିଙ୍ଗ ଟୁ ଇଟ୍। ମୁଁ ଗୋଟିଏ ବିଦ୍ୟାଳୟରେ କାମ କରୁଛି। ଆଇ ୱାର୍କ ଆଟ୍ ଏ ସ୍କୁଲ। ଆଇ ୱାର୍କ ଆଟ୍ ଏ ସ୍କୁଲ। ତୁମେ କାହିଁକି ଚୁପ୍ ଅଛ? ହ୍ୱାଇ ଆର୍ ୟୁ ସାଇଲେଣ୍ଟ? ହ୍ୱାଇ ଆର୍ ୟୁ ସାଇଲେଣ୍ଟ? ଏହା ବହୁତ କଷ୍ଟକର। ଦିସ୍ ଇଜ୍ ଭେରି ଡିଫିକଲ୍ଟ। ଦିସ୍ ଇଜ୍ ଭେରି ଡିଫିକଲ୍ଟ। ମୋର ସାଙ୍ଗ ଭାରତୀୟ। ମାଇ ଫ୍ରେଣ୍ଡ ଇଜ୍ ଇଣ୍ଡିଆନ୍। ମାଇ ଫ୍ରେଣ୍ଡ ଇଜ୍ ଇଣ୍ଡିଆନ୍। ମୋର କିଛି କାଗଜ ଦରକାର। ଆଇ ନିଡ୍ ସମ୍ ପେପର। ଆଇ ନିଡ୍ ସମ୍ ପେପର। ତୁମକୁ ଭୋକ ଲାଗୁଛି କି? ଆର୍ ୟୁ ହଙ୍ଗ୍ରି? ଆର୍ ୟୁ ହଙ୍ଗ୍ରି? ମୋର ପ୍ରିୟ ରଙ୍ଗ ନୀଳ। ମାଇ ଫେଭରେଟ୍ କଲର୍ ଇଜ୍ ବ୍ଲୁ। ମାଇ ଫେଭରେଟ୍ କଲର୍ ଇଜ୍ ବ୍ଲୁ। ଚାଲ ସିନେମା ଯିବା। ଲେଟ୍ସ ଗୋ ଟୁ ଦ ମୁଭିଜ୍। ଲେଟ୍ସ ଗୋ ଟୁ ଦ ମୁଭିଜ୍। ତୁମେ ଏବେ ବ୍ୟସ୍ତ ଅଛ କି? ଆର୍ ୟୁ ବିଜି ରାଇଟ୍ ନାଉ? ଆର୍ ୟୁ ବିଜି ରାଇଟ୍ ନାଉ? ହଁ, ମୁଁ ଇଂରାଜୀ କହିପାରେ। ୟେସ୍ ଆଇ କ୍ୟାନ୍ ସ୍ପିକ୍ ଇଂଲିଶ। ୟେସ୍ ଆଇ କ୍ୟାନ୍ ସ୍ପିକ୍ ଇଂଲିଶ। ତୁମେ ଖେଳକୁ ପସନ୍ଦ କର କି? ଡୁ ୟୁ ଲାଇକ୍ ସ୍ପୋର୍ଟସ୍? ଡୁ ୟୁ ଲାଇକ୍ ସ୍ପୋର୍ଟସ୍? ଶୀତ ଆସୁଅଛି। ୱିଣ୍ଟର ଇଜ୍ କମିଂ। ୱିଣ୍ଟର ଇଜ୍ କମିଂ। ସେ ରାଗିଗଲା। ସି ଗଟ୍ ଆଙ୍ଗ୍ରି। ସି ଗଟ୍ ଆଙ୍ଗ୍ରି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।